ଏଲନ୍ ମସ୍କ ଟ୍ୱିଟରକୁ ନେଇ କେତେବେଳେ ଯେ କ'ଣ ଘୋଷଣା କରିଦେବେ ତାହା ଠିକ୍ ଭାବରେ କହି ହେବ ନାହିଁ। କାରଣ ଟ୍ୱିଟରର ମାଲିକାନା ନେବା ପରେ ଏଲନ୍ ମସ୍କ କମ୍ପାନୀକୁ ପ୍ରଫିଟେବଲ୍ କରିବା ପାଇଁ ଅନେକ ପରିବର୍ତ୍ତନ କରୁଛନ୍ତି। ୟୁଜର୍ସଙ୍କୁ ବର୍ତ୍ତମାନ ଭେରିଫାଏଡ୍ ଆକାଉଣ୍ଟ ପାଇଁ ପଇସା ଦେବାକୁ ପଡ଼ୁଛି। ତେବେ ୟା ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଏଲନ୍ ମସ୍କ, ଯାହାକୁ ଶୁଣିଲେ ହୁଏତ ବିଶ୍ୱାସ କରିହେବ ନାହିଁ। ଯାହା ହେଉଛି, ଟ୍ୱିଟର ୟୁଜର୍କୁ ମିଳିବ 41 କୋଟି ଟଙ୍କା। ଆଜ୍ଞା ହଁ, କିନ୍ତୁ ଏହି ଅର୍ଥ ପାଇବାକୁ ହେଲେ କିଛି ସର୍ତ୍ତକୁ ପୂରଣ କରିବାକୁ ପଡ଼ିବ। କ୍ରିଏଟର୍ସକୁ ପଇସା ବାଣ୍ଟିବା କଥା ଲୋକଲୋଚନକୁ ଆସିବା ପରେ ଏହା ବିଷୟରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ତେବେ ସେ ଏହାର ସୂଚନା ନିଜର ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟ ଜରିଆରେ ଦେଇଛନ୍ତି। ସେ ଏକ ପୋଷ୍ଟ ସେୟାର କରି ଲେଖିଲେ ଯେ ଖୁବ୍ ଶୀଘ୍ର ଟ୍ୱିଟର ଜରିଆରେ ୟୁଜର୍କୁ ପଇସା ମିଳିବ। କ୍ରିଏଟର୍ସଙ୍କ ରିପ୍ଲାଏରେ ନଜର ଆସୁଥିବା ଏଡ୍ସ ପାଇଁ ପେମେଣ୍ଟ କରାଯିବ, ଯାହା ପାଇଁ କମ୍ପାନୀ $50 ଲକ୍ଷ ଅର୍ଥାତ୍ ପାଖାପାଖି 41 କୋଟି ଟଙ୍କା ଦେବ। କିନ୍ତୁ ଏହା ପାଇଁ ସର୍ତ୍ତଟି ହେଉଛି ଯେ ପେମେଣ୍ଟ ପାଇବାକୁ ହେଲେ କ୍ରିଏଟର୍ସଙ୍କ ପ୍ରୋଫାଇଲ୍ ଭେରିଫାଏଡ୍ ହୋଇଥିବା ନିହାତି ଜରୁରୀ। କାରଣ ଭେରିଫାଏଡ୍ ଆକାଉଣ୍ଟରେ ୟୁଜର୍କୁ ଦେଖିବାକୁ ମିଳୁଥିବା ଏଡ୍ ପାଇଁ ପଇସା ମିଳିବ। ତେବେ ଏହା ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚାଟା, ଓଡ଼ିଶା।